ନିର୍ବାଚନର ଘନଘଟା ଭିତରେ ଆରୋପ ପ୍ରତ୍ୟାରୋପର ଝଡ଼। ମୋଦିଙ୍କ ପାଞ୍ଚ ପ୍ରଶ୍ନକୁ ଦୋହରାଇ ସମଲେଇ ମନ୍ଦିର ପ୍ରାଙ୍ଗଣରେ ନବୀନଙ୍କୁ ଖୋଲା ବିତର୍କର ଆହ୍ୱାନ ଦେଲେ ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ମହାଶୟ, ସମଲେଇ ମନ୍ଦିର ପାଖକୁ ଆସନ୍ତୁ, ଏଇଠି ଆମେ ଖୋଲା ବିତର୍କ ତାଙ୍କ ସାଙ୍ଗରେ କରିବା। 24 ବର୍ଷ ଶାସନରେ କାହିଁକି ଲୋକଙ୍କୁ ମିଳୁନି ଶୁଦ୍ଧ ପିଇବା ପାଣି? କାହିଁକି ସ୍କୁଲ ଛାଡୁଛନ୍ତି ପିଲାମାନେ ଓଡ଼ିଶାରେ? କାହିଁକି ପିଲାମାନେ ସ୍କୁଲ ଛାଡୁଛନ୍ତି? ଓଡ଼ିଶାର ସ୍କୁଲ ଗୁଡ଼ିକରେ କାହିଁକି ଶିକ୍ଷକ ନାହାନ୍ତି? ସ୍କୁଲରେ କାହିଁକି ହେଉନି ଆବଶ୍ୟକ ଶିକ୍ଷକ ନିଯୁକ୍ତି? କାହିଁକି ଦାଦନ ଖଟିବାକୁ ଯାଉଛନ୍ତି ଓଡ଼ିଆମାନେ? କାହିଁକି ସୁଧୁରୁନି ମେଡିକାଲର ଅବ୍ୟବସ୍ଥା? ଓ କାହିଁକି ସରକାରୀ ଡାକ୍ତରଖାନାରେ ନାହାନ୍ତି ଡାକ୍ତର? ପାଣି ନାହିଁ, ଜଳସେଚନ ନାହିଁ, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ଲୋକ କାମ କରିବା ପାଇଁ ଭିଟାମାଟି ଛାଡ଼ୁଛନ୍ତି। ନବୀନଙ୍କ 24 ବର୍ଷ ଶାସନରେ ରାଜ୍ୟର ଅବସ୍ଥାକୁ ନେଇ ସୋମବାର ନବୀନଙ୍କୁ ମୋଦି ପଚାରିଥିଲେ ପାଞ୍ଚ ପ୍ରଶ୍ନ। ମୁଖ୍ୟମନ୍ତ୍ରୀ କେ ଇସ୍ କ୍ଷେତ୍ର ସେ ସବସେ ଜ୍ୟାଦା ଶ୍ରମିକ ଦାଦନ କରତେ ହୈଁ, ପଲାୟନ କରତେ ହୈଁ, ଆଖିର କ୍ୟୋଁ ଯହାଁ ଜ୍ୟାଦାତର ଅସ୍ପତାଲୋଁ ମେଁ ଡକ୍ଟର କେ ପଦ ଖାଲି ହୈ? ଆଖିର କ୍ୟୋଁ ଯହାଁ ବଡ଼ି ସଂଖ୍ୟା ମେଁ ବଚ୍ଚେ ପଢ଼ାଇ ବିଚ୍ ମେଁ ଛୋଡ଼ ଦେତେ ହୈଁ? ଆଜି ସମାନ ପ୍ରଶ୍ନକୁ ଦୋହରାଇ ନବୀନଙ୍କୁ ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ପୁଣି ସମଲେଇ ମନ୍ଦିର ପ୍ରାଙ୍ଗଣରେ ଧର୍ମେନ୍ଦ୍ର ପଚାରିଛନ୍ତି, ମହାନଦୀ କୂଳ ଓ ନିକଟରେ ରହୁଥିବା ଲୋକ ବି ପାଣି ମୁନ୍ଦେ ପାଇଁ କାହିଁକି ସଂଘର୍ଷ କରୁଛନ୍ତି? ସ୍କୁଲରେ କାହିଁକି ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି? କାହିଁକି ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି? ଦାଦନ କାହିଁକି ସ୍ଥାୟୀ ବ୍ୟବସ୍ଥା ପାଲଟିଛି? ଓଡ଼ିଶାରେ କାହିଁକି ପିଲାମାନେ ସ୍କୁଲ ଛାଡୁଛନ୍ତି? ଓଡ଼ିଶାର ସ୍କୁଲ ଗୁଡ଼ିକରେ କାହିଁକି ଶିକ୍ଷକ ନାହାନ୍ତି? ଓଡ଼ିଶାର ହସ୍ପିଟାଲ ଗୁଡ଼ିକରେ ଡାକ୍ତର ନାହାନ୍ତି? କାହିଁକି 24 ବର୍ଷ ଶାସନ ପରେ ବି ହସ୍ପିଟାଲ ଗୁଡ଼ିକରେ ସରକାରୀ ହସ୍ପିଟାଲରେ, ଏଇଠି ଓଡ଼ିଶା ସରକାର ରେଫରାଲ ହସ୍ପିଟାଲ ଆଡ଼କୁ ବେଶୀ ଉଲ୍ଲେଖ ଦେଉଛନ୍ତି? କାହିଁକି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର ନିର୍ବାଚନ କରାଯାଇ ନାହିଁ? ଅଧିକାରୀଙ୍କୁ ଲଗାଇ ଭ୍ରଷ୍ଟାଚାର କରିବାକୁ ନିର୍ବାଚନ କରାଯାଇନି ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ। କାହିଁକି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ କରିନାହାନ୍ତି? ଏହି ପାଇଁ ଯେ ଆପଣଙ୍କୁ ଏଠି ଭ୍ରଷ୍ଟାଚାର କରିବାର ଅଛି। ବିଜେପି ସରକାରକୁ ଆସିଲେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ମିଳିବ। ଟୋକନ କଟନୀ ଛଟନୀ ନାଁରେ ଶୋଷଣ ବନ୍ଦ କରାଯିବ। ମୋଦିଙ୍କ ଏହି ଗ୍ୟାରେଣ୍ଟିକୁ ଆଜି ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଘୋଷଣାକୁ ସ୍ୱାଗତ କରିଛନ୍ତି ସାରା ଓଡ଼ିଶାର ଚାଷୀ କୂଳ। ଧାନ କିଣିବା 48 ଘଣ୍ଟା ଭିତରେ ବ୍ୟାଙ୍କ ଖାତାରେ 3100 ଟଙ୍କା ପର କ୍ୱିଣ୍ଟାଲ ଧାନର ମୂଲ୍ୟ ଦିଆଯିବ। ଠିକ ରେଟ୍ ଆମକୁ ନେଇ ମିଳିପାରବାର। ଏବେ ଶୁଣୁଛୁ ଛତିଶଗଡ଼ରେ ସରକାର ବିଜେପିର ସରକାର ହେଲା ପରେ 3100 ଟଙ୍କା ଧାନ କ୍ୱିଣ୍ଟାଲ ଚାଲିଛେ। ଓଡ଼ିଶା ବିଜେପି ବି କାଲି ଘୋଷଣା କରିଛେ ବୋଧେ 3100 ଟଙ୍କା ବୋଲିକରି, ସେଟା ହେଲେ ଆମକୁ ବହୁତ ସୁବିଧା ହେତା। ବିଜେପି ଘୋଷଣା କରିଥିବା ସଂକଳ୍ପ ପତ୍ର ଅନୁସାରେ 25 ଲକ୍ଷ SHG ଲକ୍ଷପତି ଦିଦି କରାଯିବ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କା। ମତ୍ସ୍ୟଜୀବୀଙ୍କୁ 10,000 ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ଆଗାମୀ 5 ବର୍ଷରେ 5 ଲକ୍ଷ ନିଯୁକ୍ତି। 15 ଲକ୍ଷ ନୂଆ ଘର PM ଆବାସ ଯୋଜନାରେ ଯୋଗାଇ ଦିଆଯିବ। ଓଡ଼ିଶାରେ କେହି ଭୂମିହୀନ ରହିବେନି। ସମ୍ବଲପୁରକୁ ଟେକ୍ସଟାଇଲ ହବ୍ କରାଯିବ। ଶ୍ରମିକଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦିଆଯିବ। ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ଭତ୍ତା 3000 କରାଯିବ। ଗରିବଙ୍କ ଘରେ ମାଗଣାରେ ମିଳିବ ବିଜୁଳି, ଉଜ୍ଜଳା ଗ୍ୟାସ ଓ ପିଇବା ପାଣି। ସବୁ ଜିଲ୍ଲାରେ ମେଡିକାଲ କଲେଜ, ସୁପର ସ୍ପେଶିଆଲିଟି ହସ୍ପିଟାଲ ହେବ। ମୋଦି ସରକାରର ଗ୍ୟାରେଣ୍ଟି ରହିବ ଓଡ଼ିଶାରେ 50,000 ଟଙ୍କା ଉପହାର ଭଉଣୀମାନଙ୍କୁ, ମାମାନଙ୍କୁ, ଝିଅମାନଙ୍କୁ ସୁଭଦ୍ରା ଯୋଜନାରେ ଆମେ ଉପଲବ୍ଧ କରାଇବୁ। ସମ୍ବଲପୁରୀ ବସ୍ତ୍ରର ଏକ୍ସପୋର୍ଟ ପାଇଁ, ସମ୍ବଲପୁରୀ ବସ୍ତ୍ରର କ୍ୱାଲିଟି ମେଣ୍ଟେନାନ୍ସ ପାଇଁ, ସମ୍ବଲପୁରୀ ବସ୍ତ୍ରର ଗ୍ଲୋବାଲ ଲିଙ୍କେଜ ପାଇଁ ସମ୍ବଲପୁରକୁ ହବ୍ କରାଯିବ। ଇଏ ଆମର ଘୋଷଣାପତ୍ରରେ ଦାୟିତ୍ୱ ନିଆଯାଇଛି। ସବୁ ଶ୍ରମିକମାନଙ୍କୁ 5 ଲକ୍ଷ ଟଙ୍କାର ବୀମା ଆଉ କେନ୍ଦ୍ରର ଇ ଶ୍ରମ ପୋର୍ଟାଲରେ ଯୋଡ଼ିବାର ସଂକଳ୍ପ ଆମେ କରିଛୁ। ସେପଟେ ମୁଖ୍ୟମନ୍ତ୍ରୀ ଭିଡିଓରେ ଆଉ ଗୁମାସ୍ତା ରିମୋଟ ଯେମିତି ଚଲାଉଛନ୍ତି, ମୁଖ୍ୟମନ୍ତ୍ରୀ ସେମିତି ଚାଲୁଛନ୍ତି ବୋଲି କହି ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ତ ମୁଖ୍ୟମନ୍ତ୍ରୀ ନିଜେ କେମିତି ପ୍ରଚାର କରୁଛନ୍ତି ମୁଁ ତାଙ୍କୁ
टीका टिप्पणी देवार उच्चता मोर भी ना आपण मैंने देखा किए जने रिमोट रे कहवा पड़ी प्रश्न पचारंतु एटा को कहंतु तापरे सीए सेटा को केते कही पारुचंदी न कही पारुचंदी पुणी सीए भड़ाटिया गुमास्ता ताकु निजे कहउचंदी से कथा रिमोट रे गुमास्तांक कंट्रोल लो चित्र ए गोटिन भे सोशल मीडिया रे एमिति माळा माळा वीडियो एबे वायरल होची मु पारला महाराजा श्रद्धांजलि अर्पण करिछ BSKY की भलो होची ममता भलो होची लक्ष्मी बस भलो होची नुआपड़ा जुधिष्ठिर पटेल और बरगड़ बलराम और संबलपुर मलभई को रिपोर्ट अर्गस न्यूज आईफोन और संगसाथी आपणक पिलाटीर पाठपढ़ा ओ करियर को प्रभावित करुचि कि आपण सेतिपे विवृत कि तेबे आज ही आसंतु आपण चाहुतिबा मन लागि संपूर्ण आवासिक स्कूल TSC गुरुकुल गोठपाटन भुवनेश्वर जदि आपणको आम भिडियोटी भल लागिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।